ଆମର ଗୌରବର ଗାଥା କେବଳ ଓଡ଼ିଶା କିମ୍ବା ଭାରତବର୍ଷରେ ନୁହେଁ, ସୀମା ସରହଦ ଦେଇ ସାରା ବିଶ୍ୱକୁ ପ୍ଲାବିତ ମଧ୍ୟ କରିଛି। ଆଜି ଭାରତ ବାହାରେ ଥିବା ଆମ ଓଡ଼ିଆ ଭାଇ ଓ ଭଉଣୀମାନେ ଏହି ପବିତ୍ର ଦିବସକୁ ଯେପରି ଆନନ୍ଦ ଉଲ୍ଲାସ ଓ ଉଦ୍ଦୀପନା ସହିତ ପାଳନ କରୁଛନ୍ତି, ତାହା ସାରା ବିଶ୍ୱକୁ ଚକିତ କରିଛି। ଆସନ୍ତୁ ସେହି ପବିତ୍ର ମାଟିର ଜୟଗାନ କରିବା ସହିତ ଉତ୍କଳର ସେହି ମହାନ କଳା, ସଂସ୍କୃତି ଓ ପରମ୍ପରା ଭିତରେ ନିଜକୁ କିଛି ସମୟ ପାଇଁ ହଜେଇ ଦେବା, ଆଉ ଗର୍ବିତ ହେବା, ମୁଁ ଉତ୍କଳୀୟ, ମୁଁ ଓଡ଼ିଆ, ବନ୍ଦେ ଉତ୍କଳ ଜନନୀ। ପରିଭାଷା ଓଡ଼ିଆଣି ବେଶଭୂଷା ଓଡ଼ିଆ ମାଟିର ସ୍ୱାଭିମାନ ଆମ କଳା କାରିଗରୀ କରେ ସବୁ ମନ ଚୋରି ଏ ମାଟିର ସଂସ୍କୃତି ମହା ଆମ ପୁରୀ କୋଣାରକ ଓଡ଼ିଆ ଜାତିର ଟେକ ଆମ ଜଗନ୍ନାଥ ଯେ ମହା ଚିଲିକାର ନୀଳ ଢେଉ ସାଧବ ଘରର ବହୁ ଯୁଗେ ଯୁଗେ ତାଙ୍କ ଜୟଗାନ ହେ ମାଟିର ସଂସ୍କୃତି ମହ ଓଡ଼ିଆ ମାଟିର ସ୍ୱାଭିମାନ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ଓଡ଼ିଶୀ ନାଚ ସାରା ପୃଥିବୀରେ ଯାଏ।
ନାଚ ଦିଏ ଭାଇ ଶାନ୍ତିର ବାରଟା ବାର ମାସେ ତେର ଓଷା ଗୁରୁବାରେ ମାଣବସା ଓଡ଼ିଆ ଘରର ପିଠାପଣା ଆଜି ସୁନା ଦିଆ ଲାଗେ ଓଡ଼ିଆ ପଖାଳ ସତେ ସବିଙ୍କର ଅତି ମନ କିଣା ଗୋଟିଏ ସ୍ୱରରେ କହିବା ଆମେ ଓଡ଼ିଆ ଆମରି କଳା ସଂସ୍କୃତି ଭାରି ବଢ଼ିଆ।